କିଛି ଆସିଲା ରିଲିଫ ଆସିଲାଣି କିଛି ମିଳିଲା ଆଉ ଆପଣ ଆଉ ପାଣି ପାଣି କିଛି ଆସି ପଚରା ପଚରା କିଛି କଲେଣି ନା କିଛି କଲେ ଅସୁବିଧା କଣ କଣ ହଉଛି ମାଉସୀ ଅସୁବିଧା ପାଣି କମିବି ନାହିଁ ପାଣି କମିଲାଣି ଧୀରେ ଧୀରେ କଣ ଅପିଲ କରିବାକୁ ଚାହୁଁଛନ୍ତି କଣ ସେ କଣ ଚାହୁଁଛନ୍ତି ସୁବିଧା ଆମେ ତ ଏଇ ଅସୁବିଧାରେ ରହିଛୁ ଯଦି ଆମକୁ ଟିକେ ଭଲ ଜାଗାରେ ପଠେଇ ଅବିକା ତ ଅବିକା କଲୁ ତ ଆପଣଙ୍କୁ ଯାହା ଟିକେ ଖୁସି ଲାଗିଲା ତ ହଁ ଖୁସି ଲାଗିଲା ଖୁସି ଲାଗିଲାନି ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ଯାହା କିଛି ଆମକୁ ଦେଲେ ସେତିକି ଆମକୁ ବହୁତ ଦରକାର।